हरि ओम हरि ओम हरि ओम हरि ओम हरि ओम हरि ओम ओम नमः शिवाय नमः शिवाय। मुदीर मापटा को तले दे देकिना पळेबो हला देखिबो मुदी पिंगला परे तमरो सब कोन कोन परिवर्तन होची सेटा मते फोन माध्यम रे भी जणेबो। परिवर्तन निश्चित निश्चित परिवर्तन हबो हला आउ तले हमरो जो केस अकाउंट रे अछि सेठी फोन पे माध्यम रे किंबा डायरेक्ट तुमे पैसाटा दे दबो मुदीर मापटा देकी पळेबो। 7 दिन पर आसिकी मुदीटा नेकी जीवो हला आउ प्रतिकार हला सबु सोमवार मंदिर जीवो बिना प्याज रसुन रो भोजन करिवो इति गला प्रतिकार। बस बस आज्ञा आज्ञा मोर गोटे बुझीगली बुझीगली तुमको देखिले लगुच तमे गोटे 24 कैरेट रो प्योर हतभागा दरिद्र जातक रे तुमर जन्म। ओह नो आज्ञा आपण चमत्कार विषय शुणी थिले आज्ञा आज साक्षात दर्शन पाइले आज्ञा आज्ञा ठीक कथा कहले आज्ञा जो थे भी आज्ञा हाथ मारले सब बर्बाद आज्ञा एमिति कि सुना छुले भी आज्ञा माटी हो जाए आज्ञा मो हाथ देखि टिके कहना आज्ञा मो भविष्यटा कौन हबो। कौन है दिए कौन आज्ञा आगामी 10 वर्ष भितर किछि भल हेबार मते परिलक्षित हो। आज्ञा 10 वर्ष आज्ञा एबे हेलानी आज्ञा मते 32 10 वर्ष रे आज्ञा 42 आउ कोन थिबो जे खाइबी सोम पांपुड़ी लज्जा लागुनी हेले आज्ञा आर किछि उपाय थिबो ना आज्ञा हो देखल हाथ देखिलो तो मिलेला रास्ता कोन उत्तर दक्षिण दिगरे उत्तर दक्षिण दिगरे तो पई गुटे कन्याटे ठीक हेसी। हे भगवान तेरी लीला अपरंपार है। अति शीघ्र विवाह संपूर्ण हबो। वाह मानी गली आज्ञा आपण चमत्कार वाह ताकू जदि बाहाबो तो भाग्यटा परिवर्तन हो ता भाग्य रे तोर भाग्य परिवर्तन हो तोर भाग्य बदली निश्चित आउ धन प्राप्ति जो अच्छी ता भाग्य ठीक एमिति गोटे प्रपोजल मो पई देखा चली ताहा माने मु ठीक जगह को ठीक समय रे आसी 12/11/2024 डेट मन रखता 12/11/2024 सुधा तोर बाहागर संपन्न हो एटा निश्चित किंतु गोटे समस्याटे अछि। कोन समस्या कोन है तोर बृहस्पति घरे राहुर प्रवेश हेतु कौन सी शुभ कार्य देखा जाउनी वर्तमान से ये बाहागरटा के भांगिबार संभावना अधिक अछि। एमिति कोहत नै आज्ञा एका और रही हुनी आज्ञा बड़ कष्ट आज्ञा एका रहडा कोन हल प्रतिकार कोन मु करी पछे बाघ केन्द्र हब दरकार आज्ञा
ତା ପାଇଁ ଟିକେ ପ୍ରତିକାର ଦରକାର। ଯଦି ପାରିବୁ କହ। ସବୁ ପାରି ଆଜ୍ଞା, ବାହାଘର ପାଇଁ ଯାହା କହିବେ ତାହା କରି ଆଜ୍ଞା। ତୁ ପାରିବୁ ତ? ଆପଣ ଯାହା କହିବେ ମୁଁ ଆପଣଙ୍କୁ ଦେବି ଆଜ୍ଞା, ହେଲେ ବାହାଘରଟା କେମିତି ହବା ଦରକାର ଆଜ୍ଞା, କେମିତି ହେଲେ ହବା ଦରକାର। ତୋର ଗୋଟେ ମୁଦି ପିନ୍ଧିବାକୁ ପଡ଼ିବ, ଗ୍ରହ ମୁଦି, କିନ୍ତୁ ତାର ମୂଲ୍ୟ 5,000 ଟଙ୍କା। ହଉ, ବର୍ତ୍ତମାନକୁ 201 ଟଙ୍କା ଦକ୍ଷିଣଟା ଦେଇଥିବେ। ଆଜ୍ଞା ଦଉଛି ଆଜ୍ଞା। ବାଇଶ ଟଙ୍କା ଯାହା ମାଗିଲେ ତାହା ଦେବି କହିଲୁ, 22 ଟଙ୍କା ଦଉଛୁ। ମୁଁ ଆକ୍ଚୁଆଲି ତତେ ଭୁଲ କହିଥିଲି। ତୁ 24 କ୍ୟାରେଟ୍ ନେ, ତୁ ହଉଛୁ ପାକ୍କା କେଡିଏମ୍ର ହତଭାଗା ଦରିଦ୍ରଟା। ତୋର ଶନି ବି କିଛି କରିପାରିବନି, ବୁଝିଲୁ? ଆଜ୍ଞା ଆପଣ ତ ମୋର ପଇସା ସବୁ ଜାଣିଲେ, ଏବେ ମୋ ପାଖରେ କିଛି ବି ନାହିଁ ଆପଣ ଦେବା ପାଇଁ। ଆପଣ କହିଲେ ବାହାଘର ପରେ ଧନ ପ୍ରାପ୍ତି ହବ, ସେତେବେଳକୁ ଯାହା ମାଗିବେ ଗୋଟି ଗୋଟି କରି ସବୁ ଆପଣଙ୍କୁ ଦେବି ଆଜ୍ଞା। ହଁ ହଉ ଯା। ଆଜ୍ଞା ନମସ୍କାର ଆଜ୍ଞା। ଏଠି ଶୁଣୁଛ? ଶୁଣ, ଏ ଶୁଣୁଛ? ଚା ନିଅ। ଚାଟ ବଢିଆ ହେଇଥିଲା। ଉଠୁଛ ନା ନାଇଁ? ଟାଇମ୍ ଜଣା ପଡୁନି ତମକୁ? ଯାଅ, 7ଟା ହେଲାଣି। ମୋ ପାଇଁ ଚା କରିକି ଆଣିବ। ଉଠ। ମାସ ଯାଉଛ କୁଆଡେ? ନିଅ ଛାଞ୍ଚୁଣି, ସବୁ ସଫା କରିଦବ। Oh no! ବାହା ହେଇନଥିଲି, ଭଲରେ ଥିଲି, ଯାହା ଇଚ୍ଛା ତାହା କରୁଥିଲି। ସେ ଆଜ୍ଞା କହିଲେ ବାହା ହେଲେ ଲାଇଫଟା ବଦଳିଯିବ। ଯଦି ଏମିତି ଲାଇଫ ବଦଳିବାର ଥାନ୍ତା ମୁଁ କେବେ ହେଲେ ବାହା ହେଇନଥାନ୍ତି। ବାହା ହେଇକି ମଣିଷ ପସ୍ତଉଛି ଖାଲି। କେତେ ସମୟ ଲାଗୁଛି? କଣ ହେଲା? କଣ? ଆସ୍ତେ ଆସ୍ତେ ଆସ୍ତେ। କଣ ହେଲା? ମୋ ଟିକେ ଭିଡିଓ କରିଦିଅ। लहरी नानी लहरी न तो कर लागे साजे हेली रे सचा मोडल। ओहो, काई केमती वीडियो करछो देखैलो? हे प्रभु, तमे रेकॉर्डिंग ऑन करनो? तम देई किछ हबनी। तमको अजी हेलो କିଏ କହୁଛ? ହ୍ୟାଲୋ ହ୍ୟାଲୋ ଆଜ୍ଞା ଆଜ୍ଞା ନୁନୁ କହୁଥିଲି ଆଜ୍ଞା ନୁନୁ ନୁନୁ ଆଜ୍ଞା। ଓ ଲୁଲୁ, ଆଉ ବାପା ବୈବାହିକ ଜୀବନ କେମିତି ଚାଲିଛି ରେ? କି ମାଇକିରେ ବାହା ହେଲି ଯେ ଦିନ ରାତି ଖାଲି ଝଗଡ଼ା କରୁଛି, ଜୀବନଟା ପୁରା ନରକ କରିଦେଲାଣି। ଆଜ୍ଞା ମତେ ଆପଣ ପଦୁଡ଼ି କହିଥାନ୍ତେ ବାହାଘର ଜୀବନ ଏମିତି ବୋଲି
ମୁଁ କେବେ ହେଲେ ବାହା ହେଇନଥାନ୍ତି ଆଜ୍ଞା, କେବେ ବାହା ହେଇନଥାନ୍ତି। ବାବାରେ ଏ ଗୋଟେ କଥା, ତୁ ଏବୁଠୁ ଏମିତି ହଉଛୁ, ଆଗକୁ ତତେ ଆହୁରି କେତେ ଲମ୍ବା ବାଟ ଯିବାର ଅଛି। ଏବୁଠୁ ଏମିତି ହେଲେ ହବ? ନାଇଁ ଆଜ୍ଞା, ଆଉ ଲମ୍ବା ବାଟ ଯାଇପାରିବିନି। ଆଉ ଲମ୍ବା ବାଟ ଯିବାକୁ ମୋର କାତ ପାଉନି। ବାବାରେ ତୁ ବ୍ୟସ୍ତ ହେ, ଏ ସମସ୍ୟା ଖାଲି ତୋର ନୁହଁ, ଏ ସମସ୍ୟା ସାରା ପୁରୁଷ ଜାତିର। ଏ ପୁରୁଷ ଜାତିର ଲଢ଼େଇ, ସେଥିପାଇଁ ତୁ ଆଦୌ ବ୍ୟସ୍ତ ହେ। କାହିଁକି ନା ଆଜିକାଲି କିଛି ଝିଅଙ୍କର ଏଇଟା ଗୋଟେ ମୌଳିକ ଅଧିକାର ପାଲଟିଗଲାଣି, ବୁଝିଲୁ? ଆପଣ କହିଥିଲେ ବାହାଘର ପରେ ଭାଗ୍ୟ ବଦଳିବ, ଭାଗ୍ୟ ବଦଳିଲା ନା ଖମ୍ବା ଆଳୁଡ଼ା ହେଲା। ଶୁଣ ବାବା, ମୁଁ ତତେ କ'ଣ କହିଥିଲି? ତୋର ଭାଗ୍ୟ ବଦଳିବ, ବଦଳିବ କହିଥିଲି। ବଦଳିଲେ କି ନାହିଁ ମତେ କହିଲୁ? ତୁ ଘର ଜୋଇଁଟେ ହେଲୁ, ଧନ ସମ୍ପତ୍ତି ପାଇଲୁ, ତୋର ଭାଗ୍ୟ ବଦଳିଲା। ହେଲେ ମୁଁ କ'ଣ କହିଥିଲି? ତୋର ଭାଗ୍ୟ ବଦଳିବ କିନ୍ତୁ ସୁଖ ମିଳିବ, ସେ କଥା ମୁଁ କହିନଥିଲି। ସେ କଥା ମୁଁ କ'ଣ କହିବି? ସେ କଥା କେହି ବି କହିପାରିବେନି। ହେଲେ କାହିଁକି ଆଜ୍ଞା? ଶୁଣ, ଏ ପୁରୁଷ ଜାତି ଯଦି ଜାଣିଦେଲା ବାହାଘର ଜୀବନଟା ଯଦି ଏତେ ସୁଖମୟ, ତାହେଲେ ଏ ଯୋଉ ପୁରୁଷ ମାନଙ୍କର ଯୋଉ ଲୁଙ୍ଗୁଡା ପ୍ରକୃତି ନା, ଏ ପୁରୁଷ ମାନେ 2-3ଟା ବାହା ହେଇଛି। ସେଥିପାଇଁ ମାଇକିନା ମାନଙ୍କର ଇଏ ଗୋଟେ ଚାଲ। ଆଜ୍ଞା, ମତେ ଲାଗୁଛି ଆପଣ ଆ ଉପରେ ବହୁତ ରିସର୍ଚ୍ଚ କରୁଛନ୍ତି। ଆଜ୍ଞା କ'ଣ ହେଲା ଆଜ୍ଞା? ଆଜ୍ଞା এটা রিসার্চ নাই রে বাবা, এটা রিসার্চ নাই। ଆଉ 10 বছর অভিজ্ঞতা, 10 বছর বহিবাহিত জীবন অভিজ্ঞতা। ମୋ ଅବସ୍ଥା ଛୋଟ ବି ବତରରେ ବାବା। ଆଜ୍ଞା ମତେ ଲାଗୁଛି ଆମ ଭଳିଆ ପୁରୁଷ ମାନଙ୍କ ପାଇଁ ଗୋଟେ ପୁରୁଷ କମିଶନ କରିବାକୁ ପଡ଼ିବ। ନାଇଁ ରେ ବାବା, ଏ ଶକ୍ତି ମହାଶକ୍ତି, ୟା ପାଇଁ କୌଣସି କମିଶନ କାମ ଦବନି। ହେଲେ ଆଜ୍ଞା ଆର କିଛି ତ ଗୋଟେ ପ୍ରତିକାର ଥିବ ନା? ଏହାର ପ୍ରତିକାର ବଡ଼ କଠିନ, ତୁ ପାରିବୁନି। କ'ଣ ଆଜ୍ଞା? ତାହେଲେ ଶୁଣ, ସ୍ତ୍ରୀ ମାନଙ୍କୁ କେବେ ବି ନାଇଁ ନାଇଁ ଶବ୍ଦର ଉଚ୍ଚାରଣ କରିବୁନି। ତାଙ୍କେ ଯାହା କହିବେ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ। ଦ୍ୱିତୀୟଟି ହେଲା, ତୋ ଶ୍ୱଶୁର ଘରକୁ ସବୁବେଳେ ମାନି ଚଳିବୁ, ସବୁବେଳେ ତାଙ୍କୁ ଉପରେ ରଖିବୁ, ତାଙ୍କ ବିରୁଦ୍ଧରେ କେବେ ବି କହିବୁନି। ଯଦି କହିଲୁ ଅଶାନ୍ତି କନଫର୍ମ। ହେଲେ ଆଉ ଗୋଟେ କ'ଣ ବାବା? ସବୁ ଛୁଟିରେ ହୋଟେଲରେ ଖୁଆଉଥିବୁ, ସୁନା ଗହଣା ଦେଉଥିବୁ, ତାହେଲେ କିଛି ମାତ୍ରାରେ ପ୍ରତିକାର ମିଳିବ। କଣ ଚାଲିଛି ସେଇଠି? ଶୁଣି ବାବା, ମୋର ବାଜିଲାଣି, ମୁଁ ରଖୁଛି, ପରେ ପରେ କଥା ହେବି, ପରେ କଥା ହେବି। ଆଜ୍ଞା ହଁ ଆଜ୍ଞା ହଁ ବୁଝିଲେ ତ ଆଜ୍ଞା, ବାହା ସିନା ହେବେ, ମୋ ଭଳିଆ ସମ୍ପତ୍ତି ଲୋଭରେ ଘର ଜୋଇଁ କେବେ ହେବେନି ଆଜ୍ଞା, କେବେ ବି ହେବେନି। ହଁ ଆସିଲି।